ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ କବିତା। କବିତାର ଶୀର୍ଷକଟି ରଖାଯାଇଛି ଭାଇ। ଗୋଟେ ଭଉଣୀ ତା ଭାଇକୁ କହୁଛି, ତାକୁ ନେଇ କବିତାଟି। ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କବିତାଟିକୁ। ମନେ ପଡ଼େ ପିଲାଦିନେ ଲୁଚିଥିଲୁ ହିଡ଼ ତଳେ ମାଡ଼ରୁ ବଞ୍ଚିବା ପାଇଁ, ଚୋରେଇ ଖାଇବା ପାଇଁ ଯାଇଥିଲୁ, ସାଙ୍ଗେ ଥିଲା ମୋର ଭାଇ, ସାଙ୍ଗେ ଥିଲା ମୋର ଭାଇ। ମିଠା ମୁହୂର୍ତ୍ତ ଯେ ତା ସହିତ ମୋର କାହିଁ ଯେ ଦୀର୍ଘ ଦିନର, ଜାଣିନି ମୁଁ କାହିଁ ଶ୍ରଦ୍ଧା କି ରାଗରେ ଡାକୁଥିଲି ତାକୁ ଚୋର, ଡାକୁଥିଲି ତାକୁ ଚୋର। ସ୍ନେହ, ଶ୍ରଦ୍ଧା, ପ୍ରେମ ଅଜାଣତେ ମୋଠୁ ଚୋରେଇ ଥିଲା ଯେ ସିଏ, ରଗେଇ ଦେଲେ ସେ ରାଗରେ କହେ ମୁଁ, ଭାଇ ନା ତୁ ଶତ୍ରୁଟିଏ, ଭାଇ ନା ତୁ ଶତ୍ରୁଟିଏ। ମୋ ପାଇଁ ବି ସବୁ କିଛି କରିପାରେ, ଦୁଃଖ କଷ୍ଟ ପାରେ ସହି, ମୋ ହସ ଲୁହକୁ ତାର କରି ନିଏ, ଭାଇ ସବୁବେଳେ ଭାଇ, ଭାଇ ସବୁବେଳେ ଭାଇ। ଝୁଣ୍ଟି ପଡ଼ିଗଲେ ହସି ପକେଇ ସେ, ଉପରେ ଚିଡ଼ାଏ ସିନା, ଅନ୍ତରରୁ ସ୍ନେହ ମୋ ପାଇଁ କରେ ସେ, ଉପରେ ସେ ଦେଖାଏ ନା, ଉପରେ ସେ ଦେଖାଏ ନା। ଭୁଲ କରିଦେଲେ ମୁଣ୍ଡେ ମାରି କହେ, ପାଗିଲି ଗଲୁ କି ହୋଇ, ବାପା ମା ଆଉ ବନ୍ଧୁ ଏକାଧାରେ ତାପରି କେହି ନାହିଁ, ତାପରି କେହି ନାହିଁ। ବୁଝିବାର ଆମେ ଗଲୁଣି ଯେ ହୋଇ, ଦୃଷ୍ଟାମି କରୁନୁ ଆଉ, ଦୁର୍ଭାଗ୍ୟ ଯେ ମୋତେ ଛୁଇଁ ପାରିବନି, ଭାଇ ମୋର ଥାଉ ଥାଉ, ଭାଇ ମୋର ଥାଉ ଥାଉ। ଏହି ଦୁନିଆରେ ଭାଗ୍ୟବତୀ ସିଏ, ଭାଇଟିଏ ଅଛି ଯାର, ହସ ଉପହାର ଭେଟି ଦିଏ ସିଏ, ମର୍ଯ୍ୟାଦା ରଖେ ରାକ୍ଷୀର, ମର୍ଯ୍ୟାଦା ରଖେ ରାକ୍ଷୀର। ନମସ୍କାର, ଆଜି ପାଇଁ ଏତିକି। ଆଶା କରେ କବିତାଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର।